ସାର କଳା ବଜାରୀ ଚାଷୀଙ୍କ ମୁଣ୍ଡରେ ଅଠାବଳି ମୁନାଫା କମାଉଛନ୍ତି ବେପାରୀ ଚାଷୀଙ୍କୁ ମିଳୁନି ସାର ଚଢ଼ା ଦରରେ ସାର ବିକ୍ରି କରୁଛନ୍ତି ବେପାରୀ ସମସ୍ୟା ଘେରରେ ଚାଷୀ କୂଳ ବାଲେଶ୍ୱର ଜିଲ୍ଲାରୁ ଆସିଛି ଏଭଳି ଅଭିଯୋଗ ଚଳିତ ବର୍ଷ ଜିଲ୍ଲାରେ 30,000 ହେକ୍ଟର ଜମିରେ ଚାଷ କାମ ହୋଇଥିବା ବେଳେ ସାର କଳାବଜାରୀ ପାଇଁ ଚିନ୍ତାରେ ଚାଷୀ ନିର୍ଦ୍ଧାରିତ ଦରଠାରୁ ଅଧିକ ଦରରେ ମିଳୁଛି ସାର ସରକାରୀ ଧାର୍ଯ୍ୟ ଅନୁସାରେ ୟୁରିଆ ସାର ବସ୍ତା ପିଛା 400 ଟଙ୍କା ହୋଇଥିବା ବେଳେ 500-600 ଟଙ୍କାରେ କିଣୁଛନ୍ତି ଚାଷୀ ସେହିପରି ଡିଏପି ସାର ବସ୍ତା ପିଛା 900 ଟଙ୍କା ଥିବାବେଳେ କଳା ବଜାରରେ 1,000-1,200 ଟଙ୍କାରେ ବିକ୍ରି ହେଉଛି ସୋସାଇଟିରେ ତ ଏବେ ଆଉ ସାର ମିଳୁନି ଆଗରୁ ଯାହା ଆସୁଥିଲା ସେଇଟା ଆଣିକି ରଖିଛୁ ଆଉ ଏବେ ତ ଦୋକାନରେ ନେଲା ବେଳକୁ ଅଧିକା ରେଟ୍ ପଡ଼ୁଛି ପ୍ରଭାବ ତ ନିହାତି ପଡ଼ିବ କାହିଁକିନା ବିଲ ବି ଏତେ ଜମି ଏତେ ଚାଷ କରୁଛୁ ମାନେ ନିହାତି ତ ଅଧିକା ସାର ଆସୁଥିବ ଯାହା ହଉ କରିଛେ ଯେତେବେଳେ ଚାଷ ଯେମିତି ହେଲେ ବି ତ ଆଣିତେ ପଡ଼ିବ ନା ବାହାରି ଦୋକାନର ଦାମଟା ବେଶୀ ଅଛି ସେଥିପାଇଁ ଆମେ ଏଇଠୁ ସୋସାଇଟିରୁ ନେଇକି ଧାନ ପକେଇଛି ବିଲର ସବୁ ସାର ମିଳୁଛୁ ଆଉ ୟୁରିଆ ହେରିକା ମିଳୁନି ଜିଲ୍ଲାରେ ଲାଇସେନ୍ସ ପ୍ରାପ୍ତ 45 ହୋଲସେଲର 580 ରିଟେଲର ଓ 977 ପ୍ରାଇଭେଟ ସାର ଦୋକାନ ରହିଛି ସରକାରୀ ନିୟମ ଅନୁଯାୟୀ ଜଣେ ଚାଷୀ ଲାଇସେନ୍ସ ପ୍ରାପ୍ତ ସାର ଦୋକାନରୁ ଏକାଥରକେ 20,000-30,000 ଟଙ୍କାର ସାର କିଣିପାରିବ କିନ୍ତୁ ଏଥିପାଇଁ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ କିନ୍ତୁ ପରେ ଆସ କହି ଚାଷୀଙ୍କୁ ଫେରାଇ ଦେଉଛନ୍ତି ଦୋକାନୀ ଫଳରେ ବଢ଼ୁଛି କଳାବଜାରୀ କାରବାର ନଜର ପକାନ୍ତୁ ଏ ତଥ୍ୟ ଉପରେ ଜିଲ୍ଲାରେ ସେପ୍ଟେମ୍ବର 20 ସୁଦ୍ଧା ଗଚ୍ଛିତ ସାର ଅଛି 11,134 କେଜି ବିକ୍ରି ହୋଇଛି 34,915 କେଜି ଆବଶ୍ୟକ କରୁଛି 55,000 କେଜି ଏଥିମଧ୍ୟରୁ ୟୁରିଆ 3,703 କେଜି ମହଜୁଦ ଥିବାବେଳେ ଆବଶ୍ୟକ କରୁଛି 8,000 କେଜି ହେଲେ ଚାଷୀଙ୍କ ମୁଣ୍ଡରେ ଅଠାବଳି ଅତି ଚତୁରତାର ସହିତ ମୁନାଫା କମାଉଛନ୍ତି ସାର ବେପାରୀ ହେଲେ ଜିଲ୍ଲା ପ୍ରଶାସନ ବେଫିକର ହୋଇ ବସିଛି ଆଗାମୀ ଦିନରେ ଚାଷୀଙ୍କ ସମସ୍ୟାର ସମାଧାନ କରା ନଗଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଆପଣମାନଙ୍କ ପାଖରେ ରିପୋର୍ଟ ଅଛି ଏ ବର୍ଷ କେତେ ଖରିଫ ଫସଲ ହେଇଛି ରାଜ୍ୟରେ ବା ଜିଲ୍ଲାରେ ସେ ଅନୁଯାୟୀ ସାରଟା ଆପଣ ସପ୍ଲାଇ କରିବେ ଆଉ ସାର ଆପଣ ହଡ଼ପ କରିକି ରଖୁଛନ୍ତି ଆଉ ଗୋଦାମରେ ବି ଡିପୋଜିଟ୍ କରି ରଖୁଛନ୍ତି ଗୋଦାମରେ ରହୁଛି ପଚିକି ସଢ଼ିକି ନଷ୍ଟ ହେଉଛି କିନ୍ତୁ ଲୋକ ପାଉନାହାନ୍ତି ତେଣୁ ଇଏ ସରକାର ତୁରନ୍ତ ଲୋକଙ୍କର ଚାଷୀଙ୍କର କଥାଟାକୁ ବିଚାର କରନ୍ତୁ ଲୋକଙ୍କୁ ସାର ସଫିସିଏଣ୍ଟ ଯୋଗାଇ ଦିଅନ୍ତୁ ଆଉ ଯେମାନେ ବାଟମାଳା କରୁଛନ୍ତି ହଡ଼ପ କରୁଛନ୍ତି ବ୍ଲାକ୍ ଗଚ୍ଛିତ କରିକି ରଖୁଛନ୍ତି ତାଙ୍କ ଉପରେ ପଦକ୍ଷେପ ନିଆଯାଉ କଡ଼ା ପଦକ୍ଷେପ ନିଆଯାଉ ଆମର ପ୍ରତ୍ୟେକ ବ୍ଲକ୍ ସ୍ତରରେ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ତିଆରି ହେଇଛି ଆମର ସେଥିରେ ଆମର କୃଷି ବିଭାଗ ପୁଲିସ ବିଭାଗ ଏବଂ ରେଭେନ୍ୟୁ ବିଭାଗର ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ପ୍ରତ୍ୟେକ ସେଲ୍ ପଏଣ୍ଟକୁ ଯାଇକି ଭିଜିଟ୍ କରୁଛନ୍ତି ଏବଂ ତାଙ୍କର POS ମେସିନ୍ ତାଙ୍କର ଗୋଡାଉନ୍ ଏସବୁ ବାରମ୍ବାର ଚେକ୍ କରାହେଉଛି ୟୁରିଆ ଟିକିଏ ବର୍ତ୍ତମାନ ଟିକିଏ ସର୍ଟେଜ୍ ଅଛି ୟୁରିଆ ସର୍ଟେଜ୍ ଅଛି କିନ୍ତୁ ବର୍ତ୍ତମାନ ଯେହେତୁ ଆମର ବାଲେଶ୍ୱର ଜିଲ୍ଲାରେ ଆମର ରୁଆଣ୍ଟା ଟିକିଏ ଲେଟ୍ରେ ହୁଏ ବର୍ତ୍ତମାନ ଲୋକମାନଙ୍କର ୟୁରିଆର ଆବଶ୍ୟକତା ପଡ଼ିବ କଳାବଜାର ନିୟନ୍ତ୍ରଣ ପାଇଁ ହେଉଛି ନିୟମ କିନ୍ତୁ ତାକୁ ମାନୁନାହାନ୍ତି ବେପାରୀ ଫଳରେ ବଢ଼ିବାର ଲାଗିଛି କଳାବଜାରୀ ଏଠି ପ୍ରଶ୍ନ ଉଠୁଛି ସାର କଳାବଜାରୀ ପାଇଁ ଦାୟୀ କିଏ କିଏ ନେଉଛି ଚାଷୀଙ୍କ ସାର କାହିଁକି ସାର କଳାବଜାରୀ ରୋକିବାରେ ଫେଲ୍ ମାରିଛି ପ୍ରଶାସନ ବାଲେଶ୍ୱରରୁ ସଞ୍ଜୟ ମହାଳିକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍